जय जगन्नाथ सांग माने आज चलते देखा गोटे बढ़िया जिनस मुझे देखी देखुन तो टन छतु माने यहाँ मो बाप घर आसला माने मामू नहीं आसते এইটা আমার সেপটে তো ইন্দো ছতু কহନ୍ତି ଆପଣଙ୍କ ଆଡେ এটা କୋଉ ଛତୁ କହନ୍ତି କମେଣ୍ଟ ରେ ନିଶ୍ଚିତ କମେଣ୍ଟ କରି କହିବେ। এই ଛତୁଟା ମାନେ ଖାସ କରିକି ଘର ବାରି ମାନକରେ ହେଇଥାଏ। ଆଉ ଏଇଠି ମୁଁ ସବୁ ପରିବା କାଟିକି ରଖିଦେଇଛି ଘାଣ୍ଟ ତିଆରି କରିବା ପାଇଁ। ଏଇ ଛତୁରେ ଖାସ କରିକି ଭଜା କଲେ ବହୁତ ବଢିଆ ଲାଗେ, ଘାଣ୍ଟ କଲେ ବଢିଆ ଲାଗେ, ଆପଣ ଯାହା କରିପାରିବେ, ମାନେ ବାଟି ବସା କଲେ ବି ବହୁତ ବଢିଆ ଲାଗେ। ମୁଁ ସେଇଥିପାଇଁ ଛତୁ ଗୁଡା ଯେହେତୁ ଟିକେ ବାଲିଆ ହୁଏ, ମାନେ ବାଲି ତଳେ ମାଟି ତଳେ ଫୁଟିଥାଏ, ସେଥିପାଇଁ ମାଟି ମାଟି ଥାଏ, ତାକୁ ମୁଁ ପରିଷ୍କାର କରିକି ପୁରା ଭଲ କିନା ଧୋଇ ଦେଇଛି। ଏ ଧୋଇ ସାରିଲା ପରେ ଦେଖନ୍ତୁ କେତେ ପୁରା ପରିଷ୍କାର ହେଇଯାଇଛି, ପୁରା ସଫା ହେଇଯାଇଛି। ସେଥିପାଇଁ ମୁଁ ଏବେ ଟିକେ ହଳଦୀ ଗୋଳେଇ ଦଉଛି। ବାହାରେ ଯେହେତୁ ଛତୁ ହେଇଥାଏ, ସବୁ ଜିନିଷ ଛତୁ ଜିନିଷ ଟିକେ ହଳଦୀ ପାଣିରେ ପକେଇଦେଲେ ତାର ଯାହା ଯିଏ ଶୁଙ୍ଘିଥିବ ବି ସିଏ ବି ପଳେଇବ, ମାନେ କହନ୍ତି, ମୁଁ ଶୁଣିଛି। ଆଉ ଏଇଠି ଭଜା ଭାଜିକି ରଖିଦେଇଥିଲି, ଇଚ୍ଛା ହଉଥିଲା ସବୁ ଖାଇ ଦେଇଥାନ୍ତି କି ତରକାରୀ କରିବାକୁ ବି ମନ ହଉନଥିଲା। ତ ଫାଇନାଲି ମୁଁ ଏଇଠି ଘାଣ୍ଟ ତରକାରୀ କରିଦେଇଛି। ଏଇଟା ଖାସ କରିକି ମୋ ବୋଉ ହାତ ରନ୍ଧାଟା ବହୁତ ବଢିଆ ଲାଗେ, ମୁଁ ତ ମିସ୍ କରୁଛି ଆଜି। ଯାହା ବି ହଉ ମୁଁ ଆଜି କରିଦେଇଥିଲି। ଭେଣ୍ଡି ଆଳୁ ଭଜା ଭାଜିଥିଲି, ଆଉ ତା ସହିତ ଏଠି ବେସନ ଆଳୁ ଆଉ କଖାରୁ ଫୁଲ ତାକୁ ଅଳ୍ପ ଥିଲା, ତାକୁ ବରା କରିଦେଇଥିଲି। ରୋଷେଇ ସରିଲା ପରେ ଏଠି ଡୁଡୁଲ ପାଇଁ ନେଇ ଆସିଛି ଖାଇବା, ବାପାଙ୍କୁ ବି ଖାଇବା ଦେଇ ଦେଇଥିଲି। ତାକୁ ତ ଖୁଆଇବି ଘଣ୍ଟାଟେ ସମୟ ଲାଗିବ, ତ ଫାଇନାଲି ତାକୁ ଖୁଆଇ ଦେଇଥିଲି। ଆଉ ଏଇଠି ମୋ ପାଇଁ ନେଇ ଆସିଛି, ମୁଁ ଲୋଭ ସମ୍ଭାଳିକି ରହିପାରିଲିନି। ଦେଖୁଥିବେ ମୁଁ ଡାଲି କରିଥିଲି କିନ୍ତୁ ଡାଲି ଆଣିନି, ମୋର ଏଇ ଘାଣ୍ଟ ଦେଇକି ହେଲେ ଗରମ ଗରମ ଭାତ ଦିଟା ପୁରା ଉଠିଯିବ। ଦେଖୁଛନ୍ତି ତ ସାରୁ ପକେଇଛି, ତା ସହିତ ମୋର ସବୁ ଜିନିଷ ଦେଶୀ ଖାଇବାଟା ମୋର ବହୁତ ପସନ୍ଦ। ମତେ ମାନେ ଦେଶୀ ଖାଇବା ଯାହା ମତେ ଦେଲେ ବି ମୁଁ ସବୁ ଖାଇଦେବି। କାହିଁକି ନା ଗାଁରେ ଘର ନା, ସେଥିପାଇଁ ଗାଁର ଖାଦ୍ୟଟା ମୁଁ ବହୁତ ମିସ୍ କରେ। ଆଉ ଏଇଠି ଡୁଡୁଲ ଦେଖନ୍ତୁ ଖାଇସାରିଲା ପରେ ବି ତାର ନାଟ ତାମସା ଚାଲିଛି, ସେ ଶୋଇନି ଏତେ ପର୍ଯ୍ୟନ୍ତ। ମତେ କହୁଛି ମୁଁ ଶୋଇବିନି। ତ ଯାହା ବି ହଉ ମୁଁ ତାକୁ ଟିକେ ଶୁଆଇ ଦଉଛି, ସେ ତଥାପି ଉଠି ପଡୁଛି। ତାକୁ ନାନା ବାୟା ଗୀତ ଗାଇକି ମୁଁ ଟିକେ ଶୁଆଇ ଦେଲି, ଫାଇନାଲି ସେ ଶୋଇଗଲା। ମୁଁ ବି ଏବେ ଟିକେ ଶୋଇପଡିବି। ଆଶା କରୁଛି ମୋ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।